ଆମେ ମଙ୍ଗଳା ଓଷା କିପରି ପାଳନ କରୁ? ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆପଣମାନେ ମୋତେ ସର୍ଟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ମୁଁ ଭାବିଲି ଏହାର ଗୋଟେ ଲଙ୍ଗସ୍ ଭିଡ଼ିଓ କରିବା ପାଇଁ। ତ ଏହି ଓଷା ଆପଣମାନେ ସମସ୍ତେ ଜାଣିଛନ୍ତି ତ ଚୈତ୍ର ମାସରେ ଏହି ଓଷାଟି ପଡ଼େ ଆଉ ଏହି ଓଷା ଚାରି ପାଳି କରାଯାଏ। ତ ଆମେ ଏହି ଓଷାଟିକୁ ସବୁ ସ୍ତ୍ରୀ ଲୋକମାନେ ଏଠି ଗାଁରେ ଆମେ ମିଶିକି କରିଥାଉ। ତ ଏହି ଓଷାଟି ଆମର ରାସ୍ତାର ଚାରି ଛକି ନହେଲେ ତିନି ଛକିରେ ଆମର ପାଳନ କରାଯାଏ, କାରଣ ତା ହେଉଛି ତା'ର ନିୟମ। ଆଉ ଏହାର ଆଉ ଗୋଟିଏ ନିୟମ ହେଉଛି ଯେ ଏହି ଓଷାଟି ଯେଉଁ ମାଆଙ୍କର ଯେଉଁ ଆସ୍ଥାନଟି ଯେଉଁ ତିଆରି ହେଉଛି, ଏଇଟା ସାଧାରଣତଃ ଆମର ବିଲ ମାଟିରେ ହିଁ ତିଆରି ହୋଇଥାଏ। ମାଆଙ୍କର ଆସ୍ଥାନଟି ତିଆରି ହୋଇଯାଇଛି ଆଉ ଚିତା ମଧ୍ୟ ପଡ଼ିଯାଇଛି ଆଉ ଜଣ ଜଣ କରି ସବୁ ସ୍ତ୍ରୀ ଲୋକ ମଧ୍ୟ ଏଠି ଆସିଯାଇଛନ୍ତି। ଏଠି ସମସ୍ତେ ନିଜ ନିଜ କାଞ୍ଚିରେ ଭୋଗ ମଧ୍ୟ ଆଣିଥାନ୍ତି ଆଉ ତା ସଙ୍ଗେ ସଙ୍ଗେ ହଳଦୀ ଆଉ ମିଠା ଖସା ମଧ୍ୟ ବାଟିକି ଆଣିଥାନ୍ତି। ମାଆଙ୍କର ଆସ୍ଥାନକୁ ପ୍ରଥମେ ଚୁଆ, ହଳଦୀ ପାଣି ଆଉ ଅଗୁରରେ ତାଙ୍କ ଆସ୍ଥାନକୁ ପ୍ରଥମେ ଗାଧୋଇ ଦିଆଯାଏ। ସମସ୍ତଙ୍କ ହଳଦୀକୁ ଏକାଠି କରି ମାଆଙ୍କର ଆସ୍ଥାନ ଉପରେ ରଖାଯାଏ ଓ ତା ଉପରେ ମିଠା ଘସା ରଖାଯାଇଥାଏ। ତାଙ୍କ ମଥାରେ ମାଆଙ୍କୁ ସିନ୍ଦୁର ମଧ୍ୟ ଲଗାଯାଏ। ମାଆଙ୍କର ପ୍ରିୟ କଳା ରଙ୍ଗର ବସ୍ତ୍ର ମଧ୍ୟ ପିନ୍ଧାଯାଇଥାଏ ଏବଂ ତା ଉପରେ ତାଙ୍କୁ ଲାଲ ଛିଟରେ ମାଆଙ୍କୁ ଘୋଡ଼ା ଯାଇଥାଏ ଓ ତାଙ୍କ ମଥାରେ ଆମେ ବେଲପତ୍ର ଆଉ ଦୁବ ବରକୋଳି ପତ୍ର ରଖାଯାଇଥାଏ। ଯେହେତୁ ଏଇଟା ଶେଷ ପାଳି ଥିଲା, ମାଆଙ୍କ ପାଇଁକା ମଧ୍ୟ ପଦ୍ମ ଫୁଲ ମଧ୍ୟ ମାଆଙ୍କ ପାଇଁକା ଆସିଥିଲା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ବେଲପତ୍ର ଆଉ ଦୁବ ଆଉ ମନ୍ଦାର ଫୁଲ ତାଙ୍କ ମଥାରେ ଆଗେ ରଖାହେଉଛି। ତାପରେ ତାଙ୍କ ମଥାରେ ପଦ୍ମ ଫୁଲ ଦିଆଯାଇଥିଲା। ମାଆଙ୍କ ପାଖରେ ସମସ୍ତଙ୍କର ମାନସିକ ଗୁଆ ମଧ୍ୟ ବସାଯାଇଥାଏ, ଯାହା ପ୍ରଥମ ପାଳିରୁ ସେ ଗୁଆଟି ବସାଯାଇଥାଏ। ତାପରେ ମାଆଙ୍କୁ ମନ୍ଦାର ଫୁଲରେ ତାଙ୍କୁ ସଜ୍ଜିତ କରାଯାଇଛି। ଏଠି ଦେଖୁଛନ୍ତି ଆପଣ, ଶଙ୍ଖା ଆଉ ବ୍ରତ ସେଠି ସବୁ ଥୁଆ ହେଇଛି। ତ ଏଠି ଆମେ ସମସ୍ତେ ନିଜ ନିଜ ଘରୁ ନିଜ ନିଜର ଶଙ୍ଖା ଆଉ ବ୍ରତ ଆଣିଥିଲୁ ଆଉ ମାଆଙ୍କ ପାଖରେ ରଖି ପୂଜା କରିବା ପାଇଁ। ପୂଜା ସରିଲା ପରେ ଆମେ ନେଇକି ଏହାକୁ ପିନ୍ଧିବୁ। ମାଆଙ୍କର ଯେହେତୁ ପ୍ରିୟ ପଣା, ତ ତାଙ୍କ ପାଖରେ ପଣା ଲଗାଯାଇଥାଏ। ଆଉ ଏହି ପଣାରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା ଛେନା, ନଡ଼ିଆ, କଦଳୀ, ଗୁଡ଼ ଓ କଞ୍ଚା କ୍ଷୀରରେ ଏହି ପଣାଟି ପ୍ରସ୍ତୁତ କରାଯାଇଥାଏ। ତାପରେ ଅନ୍ୟାନ୍ୟ ଫଳ ଗୁଡ଼ିକ ଏହି ପଣାରେ ପଡ଼ିଥାଏ। ତ ଏହି ପଣାରେ ଯେଉଁ ସମସ୍ତଙ୍କ କାଂଶିରୁ ଅଳ୍ପ ଅଳ୍ପ ସାମଗ୍ରୀ ଆସି ଏହି ପଣାଟି ପ୍ରସ୍ତୁତ କରାଯାଇଥାଏ। ତ ଅନ୍ୟ ଏକ ଜାଗାରେ କିଛି ଶୁଖିଲା ଭୋଗ ମଧ୍ୟ ଲଗାଯାଏ। ଆଉ ମାଆଙ୍କ ପାଖରେ ପଣା ଲାଗିସାରିବା ପରେ ସେହି ପଣାକୁ ଆମେ ସମସ୍ତେ ପାଇଥାଉ। ତାପରେ ଶୁଖିଲା ଭୋଗକୁ ମିକ୍ସ କରି ସମସ୍ତଙ୍କ କାଂଶିରେ ଦିଆଯାଇଥାଏ ଆଉ ଅବଶିଷ୍ଟ ଭୋଗକୁ ବଣ୍ଟା ଯାଇଥାଏ। ତ ଏହିପରି ଭାବରେ ଆମେ ମାଆଙ୍କର ଓଷାକୁ ପାଳନ କରିଥାଉ। ତ ଆପଣଙ୍କ ଆଡ଼େ ମା ମଙ୍ଗଳାଙ୍କ ଓଷା କିପରି ପାଳନ କରାଯାଏ, ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋର ସବସ୍କ୍ରାଇବ୍ ବହୁତ କମ୍, ଦୟାକରି ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁଁ ଆପଣମାନଙ୍କ ପରି ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ରେସିପି ନେଇ ନିଶ୍ଚୟ ଆସିବି। ରଖୁଛି। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।